ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଟି ଦିନରୁ ପ୍ରଭୁଙ୍କ ଆଶୀର୍ବାଦ ଥିଲା, କଳା କ୍ଷେତ୍ରରେ ପାଦ ଦେଲି। ମୋ ବାପା ଜଣେ ଭଲ ବର୍ଷିଆନ କଳାକାର, ଧବଳେଶ୍ୱରଙ୍କ ବଡ଼ ପଣ୍ଡା ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେଣୁ ଧବଳେଶ୍ୱରଙ୍କ ବଡ଼ ପଣ୍ଡା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯିଏ, ତାଙ୍କର ମୁଁ ସଭା ସାନ ପୁଅ। ବାପା ମୋତେ ହାରମୋନିୟମ ଶିଖେଇଛନ୍ତି, ଗୀତ ଗାଉଥିଲି। ମୋ ଗୁରୁ ଭଜନ ସମ୍ରାଟ ଭିକାରୀ ବଳ। ଗୀତ ପରେ ଅଭିନୟ କ୍ଷେତ୍ରରେ ବି ପାଦ ଦେଇଛି ଏବଂ ଅଭିନୟ କ୍ଷେତ୍ରରେ ବି ପ୍ରଭୁ ମୋତେ ସକ୍ସେସ୍ କରେଇଛନ୍ତି। ଦର୍ଶକମାନଙ୍କ ହୃଦୟରେ ମାନସ ପଣ୍ଡା ରହିଛି। ଯାତ୍ରା କରି କରି ତ ଗଳା ଆଉ ଭଲ ନାହିଁ, ତଥାପି ମତେ ଗାଇ ଦଉଛି। 60 କୋଟି ଭୋଗରୁ ତୁମ କାଢ଼ି ତନେ ଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପରିହାରୀ କରନ୍ତି ଗୁହାରି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ନାଇଁ, ଗାୟକରୁ ନାୟକ। ପ୍ରତ୍ୟେକ ଟିଭି ମାଧ୍ୟମରେ ମୁଁ ଯାଏ ସାକ୍ଷାତକାରରୁ, ସେ ପ୍ରଥମେ ଜାଣିଛନ୍ତି କି ପ୍ରଥମେ ଗାୟକ ତାପରେ ନାୟକ। ତେଣୁ ଗୀତ ଗାଇବାଟାକୁ ମୁଁ ଛାଡ଼ିନି, ସେ ପ୍ରଭୁଙ୍କ ବରଦାନ। କେହି ଜଣେ ଚାହିଁଲେ ଗୀତ ଗାଇପାରିବନି ଠାକୁରଙ୍କ ଆଶୀର୍ବାଦ ନହେଲେ। ବାବା ବଳିଆଙ୍କ ଆଶ୍ରମରେ ଯେତେବେଳେ ମୁଁ ପ୍ରଥମେ ଅଭିନୟରେ ପାଦ ଦେଲି, ବାବା ବଳିଆ ମୋତେ ନିଜେ କହିଥିଲେ ଯେ ତୋ ସ୍ୱର ନଷ୍ଟ ହବନି, ତୁ ଯେତେବେଳେ ଗୀତ ଗାଇବୁ ଭଲ ରହିବ, ପ୍ରଭୁଙ୍କ ଆଶୀର୍ବାଦ ରହିବ। ଆଉ ତାଙ୍କର ଆଶୀର୍ବାଦ ରହିଛି ବାବା ବଳିଆଙ୍କର। ଜୟ ଶିଶୁଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳିକିରାମ। ତେଣୁ ତାଙ୍କ ଆଶୀର୍ବାଦ ଅଛି। ସେ କହିଛନ୍ତି, ମୁଁ କହିଛି ତାଙ୍କୁ, ଯଦି ମୋର ଗଳା ନଷ୍ଟ ହେଇଗଲା ତ ପତିତ ପାବନକୁ ନିନ୍ଦା କରିବି। ତେଣୁ ଜଗନ୍ନାଥଙ୍କର ବରାଦ ଅଛି, ମୋ ଭଏସ ନଷ୍ଟ ହବନି, ପ୍ରଭୁଙ୍କ ଭଜନ ଗାଇ ଗାଇ ଜୀବନ ଚାଲିଯିବ। ସେ ପା କହିଲି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ମୁଁ ତ ନିମିତ୍ତ ମାତ୍ର, ପୁରା କଣ୍ଡେଇଟା। ସିଏ ରଙ୍ଗ ଦେଇଛି, ସିଏ ଏକ ମାଟିଆ କରିଛି, ଦୋ ମାଟିଆ କରିଛି। ତେଣୁ ସବୁ ତାରି ହାତରେ। ସିଏ ଯେତେବେଳେ ଟାଣିଦବ ସୁଦ୍ଧା ମୋ ପାଖକୁ ଚାଲିବା ତ ରାଇମ ହେଇଗଲା, ତେଣୁ ମୁଁ ଚାଲିଯିବି। ତେଣୁ ଜୀବନ ସାରା କେହି ତ ରହିନି, କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସୁନ୍ଦର ତ ହଉଛନ୍ତି ସତ୍ୟ ଶିବ ସୁନ୍ଦର, ଆମେ କି ସୁନ୍ଦର? ତେଣୁ ପ୍ରଭୁ ଯାହାକୁ ଯାହା ରୂପ ଦେଇଛନ୍ତି। ମତେ କହନ୍ତି ବିୟୁଟି ପାର୍ଲର ଯିବା ପାଇଁ, ମୋ ଜୀବନରେ କେବେ ପାଉଡର ଟିକେ, ବିୟୁଟି ପାର୍ଲର ତ ଛାଡ଼, ପାଉଡର ଟିକେ ବି ମାଖେନି। ଏଇ ଯାହା ଅଭିନୟ ବେଳେ ଟିକେ ମେକଅପ୍ ହେଇକି ପଞ୍ଚକୁ ଯାଏ। ତେଣୁ ଭଗବାନ ଯାହାକୁ ସରସ ସୁନ୍ଦର କରିଛନ୍ତି, ଆଉ କଣ ବିୟୁଟି ପାର୍ଲର ତାକୁ ସୁନ୍ଦର କରିଦବ? ପ୍ରଥମ ଲୋକମାନଙ୍କ ହୃଦୟରେ ମାନସ ପଣ୍ଡା ସ୍ଥାନ ପାଇଲା କହଇ ମନାରେ ଧଉଳି ଗଣନାଟ୍ୟ 2001 ମସିହା, 2 ମସିହା। ସେ କହଇ ମନରେ ମଙ୍ଗଳକର ନାଟକର ଗୋଟେ ଡାଇଲଗ ଅଛି, ନେଗେଟିଭ ଚରିତ୍ରଟା ମୋର। କୋଉ ଶାସ୍ତ୍ର ଲେଖିଥିଲା କେଜାଣି, ବଡ ପୁଅ ବାପର ଆଉ ସାନ ପୁଅ ମାର। ଭୁଲ, ଏକଦମ ଭୁଲ। ଯଦି ନିହାତି ଲେଖିବା ଦରକାର ଥିଲା, ତାହେଲେ ଲେଖିଥାନ୍ତା ବଡ ପୁଅ ମାର ସାନ ପୁଅ ବାପର। ଓ କଥାଟା ବାଧିଗଲା ବୋଧହୁଏ ତପନ। ହଁ, ସତ କଥା କହିଲେ ସମସ୍ତଙ୍କୁ ବାଧିବ, ତମକୁ ବାଧିଲା, ଏଥିରେ ମୋର କଣ ଦୋଷ? ସାନ ପୁଅକୁ ପାଠ ପଢେଇଲ, ବଡ ପୁଅଟାକୁ ବେକାର କରିଦେଲ। କିନ୍ତୁ କିଛି ଫରକ ପଡିବନି ବାପା, ଏଇ ବଡ ପୁଅ ଦିନେ ତମ ମୁହଁରେ ନିଆଁ ଦବ। ବାସ୍। ହଁ, ଅଭିନୟ ଜଗତରେ ମତେ ମୋର ଗୁରୁ ହଉଛନ୍ତି ପ୍ରାଣକୃଷ୍ଣ ପତି, ଧବଳେଶ୍ୱର। ସେଇ ଗାଁ କାଦୁଅ ମାଟିର ଗାଁ। ଆଜି ହର ପଟ୍ଟନାୟକ ମୋ ଗୁରୁ, ଅନନ୍ତ ଝା ମୋ ଗୁରୁ, ଆଶୁତୋଷ ମହାପାତ୍ର ମୋ ଗୁରୁ, ଆମର ଗୁରୁ ମିଶ୍ର ମୋ ଗୁରୁ। ବହୁ ଗୁରୁଙ୍କ ସହିତ ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା, ସମସ୍ତେ ମୋତେ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ମୋର ପ୍ରଥମ ନିର୍ଦ୍ଦେଶକ ଗାଁର ସେ ହେଉଛନ୍ତି ପ୍ରାଣକୃଷ୍ଣ ପତି। ସେଇ ମଫସଲ ଗାଁରୁ ସାରଙ୍କର ବେତମାଡ଼ ଆଜି ମତେ ଗୋଟେ ନୂତନ ଦିଗନ୍ତ ଦେଖିଛି। କଥାରେ ଅଛି, ସଦଗୁରୁ ଯେବେ ଦିଏ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁ ଆଶ୍ରିତ ଯିଏ, ସେ କେବେ ଫେଲ ମାରିବନି। ସମସ୍ତଙ୍କର ତ ଇଚ୍ଛା ଉପରକୁ ଯିବା ପାଇଁ, କିନ୍ତୁ ସୁଯୋଗ ମିଳେନି। ସିନେମା ଜଗତକୁ ଯିବା ପାଇଁ ହେଲେ ପ୍ରଡ୍ୟୁସର, ଡିରେକ୍ଟରଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ ଯେ ମୁଁ ଜଣେ କଳାକାର ବୋଲି କିଛି ଲାଞ୍ଚ ଦେବାକୁ ପଡ଼େ କୁଆଡ଼େ। ମୁଁ ତ ଜାଣିନାହିଁ, କିନ୍ତୁ ମତେ ତ ସେମିତି ଡାକରା ଆସିନି ସିନେମା ଜଗତରୁ କି ମୋର ବି ପ୍ରଡ୍ୟୁସର ଦ୍ୱାରସ୍ଥ ହେବା ଆବଶ୍ୟକ ନାହିଁ। ମୋର ଏଇ ମଞ୍ଚରେ ହସିବି, କାନ୍ଦିବି। ଯଦି ଠାକୁରଙ୍କ ବରାଦ ଆସେ, ଚଳଚ୍ଚିତ୍ର ଦୁନିଆରୁ ଡାକରା ଆସେ, ମାନସ ପଣ୍ଡା ନିଶ୍ଚୟ ଯିବ, ଏଥିରେ ଟିକେ ବି ଦ୍ୱିଧା। ହଁ, ହର ପଟ୍ଟନାୟକ, ଅଶ୍ରୁମତ ମହାନ୍ତି, ରାଇମୋହନ ପଣ୍ଡା, ମୀନକେତନ ପହଞ୍ଚିଗଲେ ମାନସ ପଣ୍ଡା ବୋଲି ସେ ଭାରି ଖୁସି ହେଇଯାଆନ୍ତି। ଆଜି ହର ସାର୍ ଉପରେ ଅଛନ୍ତି, ରାଇ ସାର୍ ଉପରେ ଅଛନ୍ତି, କିନ୍ତୁ ହର ସାର୍ ମତେ ଡାକିଛନ୍ତି ଚଳଚ୍ଚିତ୍ର, ସମୟ ଦେଇପାରିବି କାହିଁକିନା ରାତି ଅନିଦ୍ରା ଲୋକ ଆଜ୍ଞା। ରାତିରେ ନାଟକ କରିବୁ, ସକାଳୁ ମୁହଁ ଶୁଖି ଯାଇଥିବ, ପୁଣି ସେଠି ମେକଅପ୍ ହେଇ ଟଚଅପ୍ ଲାଗି କଟ୍ ଛଟ୍ କଲା ବେଳକୁ ଆମର ଇଆଡ଼େ ରାତିରେ ନାଟକ ଭୁଲ ହେଇଯିବ। ତଥାପି କେତେବେଳେ ସମୟ କାଢ଼ି ଆଲବମ୍ 2 3ଟା ଖଣ୍ଡେ ଭଜନ ଆଲବମ୍ କରିଦେଇଛି। ଆମର ଇଏରେ ସାଇ ଭଜନ 2ଟା କରିଛି ଏଇ ସମୟ କାଢ଼ି। କିନ୍ତୁ ଚଳଚ୍ଚିତ୍ରରୁ ଆସି ଦେଖିବା ଯୋଗ କେତେବେଳେ କ'ଣ। ମୋ ପରିବାରଟା କଳାକାର ପରିବାର। ମୋ ବାପ ମା ଭାରି ଖୁସି, ଯାହା ହଉ ମୋ ପୁଅ ଅଭିନୟ କରୁଛି। ସେ ଖାଲି ଶୁଣନ୍ତି ମାନପତ୍ର ଅମୁକ ଜାଗାରେ ପାଇଲି, ସେ ଅମୁକ ଜାଗାରେ ପାଇଲି, ଏସବୁ ମାନପତ୍ର ମୁଁ ଇଏ କଲି। କିନ୍ତୁ ବାପା ଯୋଉଦିନ ବେଷ୍ଟ ଆୱାର୍ଡ ନେଲି ଖଣ୍ଡଗିରିରୁ, ମୋ ବାପା ସେ ଆୱାର୍ଡକୁ ଦେଖିକି ଆଖିରୁ 2 ଠୋପା ଲୁହ ଗଡ଼ି ଯାଇଥିଲା ଯେ ମୁଁ ତ କଳାକାର ହେଇପାରିଲିନି, ଯାଉ ମୋ ପୁଅ ମୋ ନାଁ ରଖିପାରିଛି। ବାପା ଗୋଟେ ଶବ୍ଦ, ମା କାନ୍ଦଟାକୁ ସମସ୍ତେ ଦେଖନ୍ତି, କିନ୍ତୁ ବାପା ଯେତେବେଳେ କାନ୍ଦେ ତା କାନ୍ଦ ସେ ଦେଖାଏନି କାହାକୁ, ହୃଦୟ ସହିତ କାନ୍ଦେ। ତେଣୁ ବାପାଙ୍କ ଆଖିରେ ସେଦିନ ମୁଁ ଗୋଟେ ଆନନ୍ଦର ଅଶ୍ରୁ ଦେଖିବାକୁ ପାଇଥିଲି, ଯାହା ମୋ ବାପା ଆଜି ଆର ପାରେ ଅଛନ୍ତି। ବାପା ମା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖେ। ତେଣୁ ଜୀବନରେ ମୋ ଭଗବାନ ଅଛନ୍ତି ମୋ ବାପା। ଏଇ ରାଣୀ ପଣ୍ଡାକୁ ଖଣ୍ଡଗିରି ବନା ନାଟକ ଗୋଟେ ଦମଦାର ଡାଇଲଗ ଅଛି। ରାଣୀ ପଣ୍ଡା ସୁଇସାଇଡ କରିବାକୁ ବସୁଛି, ମୁଁ ତାର ଭାଇ ହେଇଛି। ଆଲୋ କାହିଁକି ମରିବୁ, କଣ ପାଇଁ ମରିବୁ ବା? ତୋ ଭାଇ କଣ ମରିଗଲା? ତୋ ଭାଇ ବଞ୍ଚିଛି, ଏବେ ବି ବଞ୍ଚିଛି। ଆଲୋ ଦରକାର ନାହିଁ, ଦରକାର ନାହିଁ ତୋର ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋ ନେଇ ଟଙ୍କା କମେଇବା। ତୋ ଭାଇ ରୂପକ ପଣ୍ଡା ଏବେ ବି ବଞ୍ଚିଛି। ବ୍ରାହ୍ମଣ ଛୁଆ ବା, ବ୍ରାହ୍ମଣ ଛୁଆ କଦଳୀ ପୁଆ ଯୋଉଠି ପୋତିବୁ ସେଠି ଠିଆ। ବ୍ରାହ୍ମଣ ଛୁଆ କୋଉଠି ହାରିନି କି ହାରିବନି। ମନ୍ଦିରରେ ପୂଜା କରିବି, ମୋ ଭଉଣୀକି ପୋଷିବି। ଆଲୋ ଚାଲ ନାନୀ ଚାଲ, ଆମେ ଗାଁକୁ ଯିବା, ଚାଲ ଚାଲ। ଏଟା ଥିଲା ରାଣୀ ପଣ୍ଡା ଖଣ୍ଡଗିରି ବନାର। ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେ ଅଦେଖା ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇ, ସେହି ଏକା ଖାଇଥିଲା ଶବରୀ ଅଇଠା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା। ଯାହାର ଆଜ୍ଞାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଯାଉ ଏତିକି ମୁଁ ମନୋଜ ନାୟକକୁ ଧନ୍ୟବାଦ ଦେବି, ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ। ମୋ ବାପାଙ୍କ ମରିବା ଶୁଣିକି କୌଣସି ଯାତ୍ରା ମାଲିକ ଛାଡ଼ନ୍ତିନି, ତାର ବହୁତ ନଜିର ରହିଛି, ଯାତ୍ରା ମାଲିକ ଛାଡ଼ନ୍ତିନି, କାହିଁକିନା କମିଟି ବାଲା ଲକ୍ଷେ ଟଙ୍କା କାଟିଦେବେ, ମାନସ ପଣ୍ଡାକୁ ଛାଡ଼ିଦେଲେ। କିନ୍ତୁ ମନୋଜ ନାୟକ ପାଖେ ମୁଁ ଚିରଋଣୀ। ସିଏ ମୋ ବାପାଙ୍କ ମରିବା ଖବର ଶୁଣିକି ଆଉ ଗୋଟେ ପିଲା ପାଠ କଲା, କହିଲା ନାଇଁ ମାନସ ତମେ ଯା। ଆମର ପାଟି ପଡ଼ିଥାଏ ଆସ୍କା ପାଖରେ କୋଉଠି ଗୋଟେ, ସେଟା ବୁଦ୍ଧ ଖୋଲ ପାଖରେ। ତେଣୁ ସିଏ ମୋତେ ଛାଡ଼ିଥିଲେ ଏବଂ ସେଇ ଇନ୍ଦ୍ରଭୁବନରେ ମା ବି ଚାଲିଗଲେ। କିନ୍ତୁ ମାଙ୍କ ପାଇଁ ମୁଁ ଆସିପାରିଲି। ଆମର ଏଇ ବାଘମାରିରେ ପାଟି ପଡ଼ିଥାଏ। ମୁଁ ଆସିଲି, ମୋ ମାଙ୍କ ଶବ ନେଇ ସଂସ୍କାର କରିପାରିଲି। ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ରହିଛି, ଯୋଉଥିପାଇଁ ମୁଁ ତାଙ୍କ ପାଇଁ ଚିରଋଣୀ। ମୋ ମା ବାପାଙ୍କ ଶବ ନେଇକି ମୁଁ ମଶାଣିରେ ପୋଡ଼ି ପାରିଛି। ମାନସ ପଣ୍ଡା ଯୁବପିଢ଼ିକି ସ୍ୱାଗତ କରେ, ଏଇଥିପାଇଁ ସ୍ୱାଗତ କରେ ଯୁବପିଢ଼ିକି ଯେ ତମମାନେ ଆସ, କିଛି ଶିଖ, ଆଉ ଆସି ଆସୁକା ତମେ ଶିଖର ଦେଶରେ ପହଞ୍ଚି ଯାଅନି। ବହୁତ ଲୋକ ଅଛନ୍ତି ମାନେ ଅଲଗା ପ୍ରକାର କଥା କୁହନ୍ତି। ମୁଁ ଯୁବପିଢ଼ିକି ଗୋଟେ କଥା କହୁଛି, ସାଧନା ରଖ। ସାଧନା ରଖିଲେ ସିଦ୍ଧି ନିଶ୍ଚୟ ହେବ। ଆମେ ବଡ଼ ବଡ଼ କଳାକାର ନିତ୍ୟା ପାଢ଼ୀ, ଦୀନବନ୍ଧୁ ମାଟିଆ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ସେ କଳାକାରଙ୍କର ଆମେ ସେବା କରୁଛୁ। ଆମର ବର୍ଷିଆନ କଳାକାର ଜଗବନ୍ଧୁ ରାଉତ, ଯିଏକି ଜଗା ରାଉତ କୋଣାର୍କର କମେଡ଼ିଆନ, ତାଙ୍କର ମୁଁ ଗୋଡ଼ ହାତ ମୋଡ଼ି ଦିଏ। ବୁଢ଼ା ଲୋକ, ସେ କହିଲେ ନାଇଁ ନାଇଁ, ବ୍ରାହ୍ମଣ ଲୋକ ତୁ ମୋଡ଼ ନା। କାଇଁ, ତମର ଏଠି କିଏ ଅଛି? ତମର ଏଠି ମା ବାପା କିଏ ଅଛନ୍ତି? ତମ ସ୍ତ୍ରୀ ଅଛି? ଆମେ ତମ ସ୍ତ୍ରୀ, ତମ ବାପା ମା ସବୁ କିଛି। ତମକୁ ଜ୍ୱର ହେଇଛି ତ ମୋଡ଼ିବ କିଏ? ଏବେକା ପିଲାମାନଙ୍କର ସେ ସେବା ମନୋବୃତ୍ତି ଆଉ ନାହିଁ। ତେଣୁ କଥାରେ ଅଛି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ତେଣୁ ସେଇ ସେବା ଟିକକ କରିଛୁ, ତାଙ୍କ ଆଶୀର୍ବାଦ ଅଛି। ତେଣୁ ସେଇମାନଙ୍କ ଆଶୀର୍ବାଦ ହିଁ ଆଜି ମାନସ ପଣ୍ଡା ସାରା ଯାତ୍ରା ଜଗତରେ ଦର୍ଶକମାନଙ୍କ ହୃଦୟ ଭିତରେ ରାଜ କରୁଛି। ଆଉ ଆସ ଆସ ଆସ, ଏ ମୋ ସ୍ତ୍ରୀ। ବହୁତ ଭାଗ୍ୟର କଥା, ମୋ ସହଧର୍ମିଣୀ, ମୋ ସହଧର୍ମିଣୀ, ଯାହାଙ୍କ ପାଇଁ ଆଜି ମାନସ ପଣ୍ଡାକୁ ଆପଣ ଯାତ୍ରା ଜଗତରେ ଦେଖିପାରିଲେ। ନହେଲେ ସେ ସିଙ୍ଗର ହେଇକି ସେ ଝଡ଼ି ପଡ଼ିଥାନ୍ତା। ସିଏ ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟାରେ ଆଜି ମଞ୍ଚରେ ମାନସ ପଣ୍ଡା ଠିଆ ହେଇପାରିଛି। ତେଣୁ କଥାରେ ଅଛି, ମଣିଷ ଜୀବନର ପ୍ରଥମ ପାହାଚକୁ ଭୁଲିଗଲେ ସବୁକିଛି ଭୁଲ ହେଇଯାଏ। ଏବେକା କଳାକାର ବାହାରୁଛନ୍ତି, ପ୍ରଥମ ପାହାଚଟାକୁ ଭୁଲି ଯାଉଛନ୍ତି, ଯୋଉଟା ତାଙ୍କ ପାଇଁ ବଡ଼ ଗୋଟେ ମାଇଲ ଖୁଣ୍ଟ ହେଇ ପୂର୍ଣ୍ଣଚ୍ଛେଦ ହେଇ ରହିଯାଉଛି। ତେଣୁ ଇଏ ହେଉଛି ମୋ ପାଇଁ ବଡ଼ ମାଇଲ ଖୁଣ୍ଟ। ମୁଁ ତ ଆଗରୁ ଆକ୍ଟିଂ କରୁଥିଲି, ବାଣେଶ୍ୱରରେ ଥିଲି, ଅଷ୍ଟଶମ୍ଭୁରେ ଥିଲି, ନିର୍ମାଲ୍ୟ ସଚ୍ଚିଦାନନ୍ଦ ଲାଷ୍ଟ କରିଥିଲି। ସେ ଗୀତ ଗାଉଥିଲେ। ଫାଷ୍ଟ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ଗୀତ ଗାଆନ୍ତି, ଗୀତ ଭିକାରୀ ସାରଙ୍କ ଭଜନ ଗାଆନ୍ତି। ତାଙ୍କ ଗୀତ ଦେଖିକି, ମୋ ଯାତ୍ରା ଦେଖି ଆମେ 2 ଜଣ ମ୍ୟାରେଜ କରିଛୁ। ଆଉ ଏ ଜାଗାକୁ ଆଣିବା ପାଇଁ ମୋତେ କିଛି ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଥିଲା। ତାଙ୍କୁ ଫାଷ୍ଟ ଗୋଟେ ମ୍ୟୁଜିକ୍ ଗ୍ରୁପ୍ କରାହେଇଥିଲା। ମ୍ୟୁଜିକ୍ ଗ୍ରୁପ୍ରେ ବି ଭଲ କରିଥିଲେ, ଭଲ ନାଁ ରଖିଥିଲେ ସିଏ। ତାପରେ ଯାତ୍ରା ଜଗତରେ ଗୀତ ଗାଇବାକୁ ଆସିଥିଲେ ଧଉଳି ଗଣନାଟ୍ୟ। ଗୀତ ଗାଇବା ପରେ ନେକ୍ସଟ ବର୍ଷ ମାଲିକ କହିଲା ଯଦି ପାର୍ଟ କରିବ ସେ ରହିବ, ନହେଲେ ନାହିଁ ଗୀତ ଗାଇବାକୁ ଆମେ ରଖିବୁନି। ପରିସ୍ଥିତି ବି ସେତେବେଳେ ଟିକେ ବହୁତ ଖରାପ ଥିଲା, ପିଲାମାନଙ୍କୁ ହଷ୍ଟେଲ ଜଏନ୍ କରିବାକୁ ଟଙ୍କା ନଥିଲା। ତେଣୁ ତାଙ୍କ କଥାରେ ମୋର ଇଚ୍ଛା ନଥିଲା ଯେ ତାଙ୍କୁ ଗୀତରୁ ପାର୍ଟକୁ ଛାଡ଼ିବା ପାଇଁ, କିନ୍ତୁ ସେଇଠୁ ତ ଆରମ୍ଭ ହେଇଗଲା ତାଙ୍କର, ଆଉ କହି ମନ ମୋବଲ କର, ଆଉ ସେଇଠୁ ତାଙ୍କର ଚାଲିଛି ଆଜି ପର୍ଯ୍ୟନ୍ତ ଆକ୍ଟିଂ ଚାଲିଛି। ତା ଦେହରେ ଏତେ ପରେ ବି ସେ ଗୀତ ଗାଇ ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। କାଳିଆରେ ଏ କାଳିଆ, ଆଜି ପା ରାକ୍ଷୀ ପୁନେଇ। ପ୍ରତିବର୍ଷ ଏ ରାକ୍ଷୀ ପୁନେଇରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ହେଲେ ସିଏ ଆଜି କୋଉଠି ମୁଁ ଜାଣିନି ରେ କାଳିଆ। କାଳିଆରେ, ଏ ରାକ୍ଷୀଟା ତୁ ମୋ ହାତରୁ ନେଇ ବାନ୍ଧି ପକା। କଣ ହେଲା କାଳିଆ, ଏ ରାକ୍ଷୀଟା ମୋ ହାତରୁ ନବୁନି? କଣ ଅନ୍ଧୁଣୀ ବୋଲି ତତେ ଘୃଣା ଲାଗୁଛି? ଭିକାରୁଣୀ ବୋଲି ତତେ ଲାଜ ଲାଗୁଛି? କହ କାଳିଆ, ତାହେଲେ କାହିଁକି ମତେ ଅନ୍ଧୁଣୀ ସଜେଇଲୁ? କାହିଁକି ମତେ ଭିକାରୁଣୀ ସଜେଇ ଦେଲୁ କାହିଁକି? ମୁଁ 1990 ମସିହାରେ କାଁସ ପାଟିକି ଯାଇଥିଲି। ତାପରେ ଆସିଲି ଆମେଚର ଡ୍ରାମା କର୍ଣ୍ଣପୂର୍ଣ୍ଣା ଫର୍ଣ୍ଣପୂର୍ଣ୍ଣା କରିକି 1991ରେ ଆସିଲି ବାଣେଶ୍ୱରୀ। ବାଣେଶ୍ୱରୀ ପରେ ତ ଯାହା ସବୁ ତାପରେ ଅପେରା ସବୁ ଚାଲିଥିଲା। ଲାଷ୍ଟକୁ ମୁଁ ଅନ୍ନପୂର୍ଣ୍ଣାରେ ଆକ୍ଟିଂ କରୁଥିଲି ବି ଗ୍ରୁପରେ, ଯୁଗ କାନନ ଭାଇନାଙ୍କର ନାଟକ ଇଏରେ। ଯୁଗ ଭାଇନା ଚାଲିଗଲା ପରେ ପୁଣି ଗୋଟେ ନାଟକ ଆମେ କଲୁ। ତାପରେ ଆଉ ସେଇଠୁ ମୋର ଆକ୍ଟିଂ ବନ୍ଦ ହେଇଯାଇଛି। ନା, ଚାନ୍ସ ମିଳିଲେ ମୁଁ ଆମେଚର ମାନେ କରିବାକୁ ମୋର ଇଣ୍ଟରେଷ୍ଟ, ଯେଉଁଟାକି ଫ୍ରିରେ ଆଜ୍ଞା, ଯେଉଁଟାକି ଫ୍ରିରେ ପଇସାରେ। ହଁ, ମୋର ନାଇଁ ନାଇଁ ନାଇଁ, ମୋ ଘର ପରିବେଶ ସେତେ କିଛି ଖରାପ ନଥିଲା। ନାଇଁ, ଘରେ ତ ଚାହୁଁନଥିଲେ ଏସବୁ ଜିନିଷକୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର ଘର, ତେଣୁ ବ୍ରହ୍ମପୁରରେ ଏସବୁ ଆକ୍ଟିଭିଟି ସେତେବେଳେ ତ ଏତେ ବାହାରୁ ନଥିଲେ, ତେଣୁ ସେମାନେ ଚାହୁଁନଥିଲେ। କିନ୍ତୁ ମୋର ଆକ୍ଟିଂରେ ମୁଁ ବହୁତ ବହୁତ ଜୀବନ, ମାନେ ଏତେ ଇଏ, ଛୋଟ ଛୁଆ ବେଳକୁ ସ୍କୁଲ ଫଙ୍କସନ୍ରେ ବି ଆଟେଣ୍ଡ କରେ। ତେଣୁ ମୋର ଭାରି ଇଣ୍ଟରେଷ୍ଟ ଥିଲା। ଘର ଇଏ ପରେ ବି ମୁଁ ଆସିପାରିଲି ଏ ଲାଇନକୁ। ଆଉ କିଛି ଦିନ ତାଙ୍କ ମାନଙ୍କ ଭିତରେ ମନମାଳିନ୍ୟ ବି ଥିଲା, କିନ୍ତୁ ମୁଁ ଜାତିରେ ବାହା ହେବା ଯୋଗୁଁ ମୋ ମିଷ୍ଟର ସେମାନଙ୍କୁ ଆଣିକି ମୋ ପାଖରେ ପୁଣି ପହଞ୍ଚେଇ ଦେଇଥିଲେ। ପ୍ରଥମତଃ ଓଡ଼ିଶା ସାରା ଜାଣିଛନ୍ତି ଧବଳେଶ୍ୱରଙ୍କ ନନା, ଧବଳେଶ୍ୱରଙ୍କ ପୂଜକ ମାନସ ପଣ୍ଡା। ତେଣୁ ବୃତ୍ତି ମୋର ପୋଷେ କୁଟୁମ୍ବ। ଯାତ୍ରା ଜଗତର ଅବସରରେ ସେଇ ଦିଅଙ୍କ ସେବା କରିବି, ଧବଳେଶ୍ୱରଙ୍କ ସେବା କରିବି। ଯେହେତୁ ମା ବାପା ଧବଳେଶ୍ୱରଙ୍କ ବଡ଼ ପଣ୍ଡା, ତେଣୁ ବଡ଼ ପଣ୍ଡା ହିସାବରେ ମୁଁ ସେଇ ଦିଅଙ୍କ ସେବା କରିବି। ଶେଷ ଜୀବନଟା ମୋର ସେଇଠି କଟିବ। ଯେହେତୁ ମୋ ବାପା କହିଛନ୍ତି ଯାତ୍ରାରୁ ଅବସର ନେଲେ ଦିଅ ସେବା କରିବି, ତେଣୁ ଧବଳେଶ୍ୱରଙ୍କ ସେବାରେ ହିଁ ମୋ ଦିନ ଯିବ। ଆଜ୍ଞା, ତାର ବହୁତ ନଜରୀ ଅଛି। ମାନେ କେବଳ କଳାକାର ହେବା ପାଇଁ ବହୁତ ଲୋକ ମାନେ ସରକାରୀ ଚାକିରି ବି ଛାଡ଼ି ଦେଇଛନ୍ତି। କାରଣ କଳାରେ ଯିଏ ପାଗଳ, କଳା ପାଇଁ ଯିଏ ଜୀବନଟା ଉତ୍ସର୍ଗୀକୃତ, ତା ପାଖରେ ଚାକିରି ଜଣଙ୍କ ପାଖରେ ବନ୍ଧା ହେଇକି ରହିପାରିବି। କାହିଁକିନା ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଜି ସାରା ଓଡ଼ିଶାରେ ମୁଁ ଯଦି ଗୋଟେ ପୋଲିସ ହେଇଥାନ୍ତି, ମୋ ସାଙ୍ଗରେ ଯେଉଁମାନେ ସବୁ ଥିଲେ ସେମାନେ ସବ୍ ଇନ୍ସପେକ୍ଟର ହେଇଗଲେଣି। ସବ୍ ଇନ୍ସପେକ୍ଟର ହେଇଥିଲେ ଗୋଟେ ଥାନା ଅଞ୍ଚଳରେ ମୋତେ ଜାଣିଥାନ୍ତେ, ଗୋଟିଏ ଥାନା ସର୍କଲରେ। କିନ୍ତୁ ଆଜି ସାରା ଓଡ଼ିଶାରେ ମାନସ ପଣ୍ଡା ସମସ୍ତଙ୍କର ପରିଚିତ ହେଇପାରିଛି। ତେଣୁ ସେଇଟା ବଡ଼ ନା ଗୋଟେ ସୀମା ଭିତରେ ସୀମାବଦ୍ଧ ହେଇ ରହିବାଟା ବଡ଼? ତେଣୁ କଳାକାର ହେଇ ବଞ୍ଚିଲି ଏବଂ କଳାକାର ହେଇ ବଞ୍ଚିବି। ମୋ ଆଡ଼କୁ ଦିଅ, ମୋ ଆଡ଼କୁ ଦିଅ। ଆପଣମାନେ ଶୁଣୁଥିଲେ ନିଶ୍ଚିନ୍ତ ଭାବରେ ମାନସ ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀଙ୍କର ପ୍ରତ୍ୟେକ କଥା। ଆଉ ମାନସ ପଣ୍ଡା ଯିଏକି ସୁନ୍ଦର କଳାକାର ସହିତ ଅଭିନୟ ଜଗତରେ ନିଖୁଣ ଅଭିନୟ କରୁଥିବା ଜଣେ କଳାକାର, ତା ସହିତ ଜଣେ ଗାୟକ ମଧ୍ୟ, ଯିଏକି ଭିକାରୀ ବଳଙ୍କର ଛାତ୍ର। ଆଜି ଆମେ ଆପଣମାନେ ସମସ୍ତେ ତାଙ୍କୁ ପାଇଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରତ୍ୟେକ କଥା ଆପଣମାନଙ୍କୁ ଛୁଇଁଥିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।